ଦିନ ଥିଲା କରୋନା ସଜାଇଥିଲା ଦିନ ମଜୁରିଆ, ଦିନ ତମାମ ଝାଳବୁହା ପରିଶ୍ରମରୁ ମିଳୁଥିବା ପାରିଶ୍ରମିକରେ ଘର ଚଳୁଥିଲା। ହେଲେ ଏବେ ସେ ସମୟ ସରିଛି, ମୁହଁରେ ହସ ଫୁଟିଛି, ହାତକୁ ବେଶ ଦୁଇ ପଇସା ଆସୁଛି, ଆଉ ହସଖୁସିରେ ଚାଲିଛି ସଂସାର ଗାଡ଼ି। ଏହାକୁ ସମ୍ଭବ କରିଛି ମିଶନ ଶକ୍ତି। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ପୁଡ଼ାପଡ଼ା ଗାଁର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ କଥା। ପଶୁ ସମ୍ପଦ ବିଭାଗରୁ ଆର୍ଥିକ ପ୍ରୋତ୍ସାହନ ଆଣି କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏହି ଏସ୍ଏସ୍ଜି ମହିଳା। ଫଳରେ ଆହୁରି ସଶକ୍ତ ଓ ସୁଦୃଢ଼ ହୋଇଛି ଗୋଷ୍ଠୀ। ହଁ, ଆମେ ତ ଆଗ ବହୁତ ଅସୁବିଧା ପାଉଥିଲୁ। ଆମେ ଆମର୍ ଡେଲି କାମ କୁମା କରି ଗଲାଇକରି ଚଲୁଥିଲୁ। ଯେତେବେଲେ ଆମେ ଗ୍ରୁପ୍କେ ଯାଇକରି ଏଇ ସବୁ ଶିଖିଲୁ, ସେତେବେଲେ ଆମେ ସମସ୍ତେ ବିଚାର କଲୁ ଆଉ ସମସ୍ତେ ମିଟିଂ ବି କଲୁ ଯେ ଆମେ ଗୋଟେ ମିଶନ ଶକ୍ତିରୁ ଆମର୍ କୁକୁଡ଼ା ଫାର୍ମ କଲେ ଆମର୍ ଲକ୍ଷେ ଟଙ୍କା ସବସିଡ଼ି ରହୁଛେ। ସେଟାକେ ଆମେ କାଁ କଲୁ, ସମସ୍ତେ ଆମକୁ ଶୁଣିଲୁ ବି ଯେ ଖୁସି ଲାଗ୍ଲା। କରୋନା ସମୟରେ ପରିସ୍ଥିତିକୁ ମୁକାବିଲା କରିଥିଲେ ଏମାନେ। କିଛି ବ୍ୟବସାୟ କରି ନିଜ ଗୋଡ଼ରେ ଛିଡ଼ା ହେବାକୁ ସ୍ଥିର କରିଥିଲେ। ମିଶନ ଶକ୍ତିର କୋଭିଡ୍ ସହାୟତାରେ 1,00,000 ଟଙ୍କା ଋଣ ଆଣି କୁକୁଡ଼ା ଫାର୍ମ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ତାଲିମ ନେବା ସହିତ କାର୍ଯ୍ୟକାରୀ କରିବା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 300 କୁକୁଡ଼ା ଆଣି ବ୍ୟବସାୟ ଆରମ୍ଭ କରିଥିଲେ 10 ସଦସ୍ୟ। କୁକୁଡ଼ା କେଜି ପିଛା 300 ଟଙ୍କାରେ ବିକ୍ରି କରି ବେଶ ଲାଭବାନ ହେଲେ ଗୋଷ୍ଠୀ। ଖାଲି କୁକୁଡ଼ା ନୁହେଁ, ଅଣ୍ଡା ବିକ୍ରି କରି ବେଶ ଦୁଇ ପଇସା ପାଉଛନ୍ତି ମହିଳା। ଆଉ ଏବେ ଆମେ କୁକୁଡ଼ା ଚାଷ କଲା ପରେ ଲୋନ୍ ଆଣିଲୁ, ମିଶନ ଶକ୍ତି ଲୋନ୍ ଦେଲେ। ସେନୁ ଆଣିକରି ଆମେ ଘରଟା ନିଜେ ସମସ୍ତେ ଯେତେ 10 ଲୋକ ଏସ୍ଏଚ୍ଜି ଗ୍ରୁପ୍ରେ ଯେ ମେମ୍ବର୍ ଅଛୁ, ସମସ୍ତେ ଆମେ ଭାବିଲୁ ଗୋଟେ କୁକୁଡ଼ା ଚାଷଟା କର୍ମା କହିକରି। ଆମକେ ମିଶନ ଶକ୍ତି ଯେହେତୁ ପଇସା ସେତି ଲୋନ୍ ଆକାରରେ ଦିଆହେଲା, ବହୁତ ଖୁସିରେ ଅଛୁ। ଅଲଗା ଲୋକର କାମ କରି ନାଇଁ ଯିବାର, ନିଜେ ବି କାମ କରିକରି ବହୁତ ଖୁସ୍ ଅଛୁ। ଆମେ ଏଖେନ୍ ପଡ଼ଲୋକ ଆଶ୍ରାରେ କରବାର, ଜଣଙ୍କର କମାନୀତି ନାଇଁ ହଉଥିଲା, ଏଛେନ୍ ଆମେ ଦୁଇ ସମୟ ସ୍ୱାମୀ ସ୍ତ୍ରୀ ଦୁଇଟା କମେଇ ପାରିଲୁ, ଏବେ ଆମେ ବହୁତ ଖୁସିରେ ଅଛୁ। ପ୍ରଥମରୁ ଆରମ୍ଭ ହୋଇଥିବା ଛୋଟ ବ୍ୟବସାୟ ଏବେ ବଡ଼ ହୋଇଛି। କୁକୁଡ଼ା ସଂଖ୍ୟା ବଢ଼ିବା ସାଙ୍ଗକୁ ବ୍ୟବସାୟ ମଧ୍ୟ ବଢ଼ିଛି। ଦୀର୍ଘ 6 ମାସର ପରିଶ୍ରମ ରଙ୍ଗ ଆଣିଛି। ଆପଣ ଯେଉଁ କଥା କହୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କର ଯେଉଁ ଅର୍ଗାନାଇଜ୍ ସିଷ୍ଟମ୍ ଅଛି ସେଗୁଡ଼ାକ ଆମେ ଟଚ୍ କରିଥିଲୁ ଆମର କୁକୁଡ଼ା ଫାର୍ମ କରିବା ପାଇଁକି ସୁଯୋଗ ଦେଇକରି। ଯେଉଁ ସୁଫଳଟା ଆପଣ ଦେଖୁଛନ୍ତି ତା ପଛରେ ଆମର ପୁରା 6 ମାସର ପରିଶ୍ରମ ରହିଛି ସମସ୍ତଙ୍କର, ଏବଂ ସେଇ ମାଆମାନେ ଆମ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସାହାଯ୍ୟ ଦିଆହେଇଛି ତାକୁ ସେମାନେ କାର୍ଯ୍ୟାନ୍ୱୟନ କରିପାରିବେ। ମହାମାରୀରେ ଜୀବନ ଓ ଜୀବିକା ଟ୍ରାକ୍ ବାହାରକୁ ପଳାଇଥିଲା, ରୋଜଗାର କରିବା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ହେଲେ ସବୁ ସ୍ଥିତିର ମୁକାବିଲା କରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇ ଉଦାହରଣ ସୃଷ୍ଟି କରିଛନ୍ତି ମା ମଙ୍ଗଳା ଏସ୍ଏସ୍ଜି ମହିଳା। ସମ୍ବଲପୁରର ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।